오늘 또 먹어. ସାଙ୍ଗ ନେ 10 ଲକ୍ଷ। 10 ଲକ୍ଷ? ଆରେ 10.5 ଲକ୍ଷ ତୁ ଦେଇ କୋଉଠୁ ଆଇଲୁ? ଆରେ ସାଙ୍ଗ ତୋ ପାଇଁ କଣ ଆମେ କିଛି କରିପାରିବୁନି? ସାଙ୍ଗ ବାବୁ ତିନିଟା ଦେଇଛି। ନା 3 ଲକ୍ଷ ଟଙ୍କା ହେଲା। 3 ଲକ୍ଷ ଆଉ ତମେ କି କୋଉଠି? ଆରେ ସାଙ୍ଗ ପାଇଁ କଣ ମୁଁ ଏତିକି କରିପାରିବି ମାନେ ବାପଟ ବୁଲିଟା ନିକେ ଆରେ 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 ପଡ଼ିକି ତଳେ तीन लक्ष चार लक्ष ଆଉ 6 ଲକ୍ଷ ଟଙ୍କା କୋଉଠୁ ହେଲା? सिंपटी देखो देख জীবনর বন্ধন লুহরে